ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ଠିକା ପ୍ରଥାରେ ପୂର୍ଣ୍ଣଚ୍ଛେଦ ପଡିବ ତମେ କହିଥିଲ ପରା ଡାକି, ଠିକା ପ୍ରଥାରେ ପୂର୍ଣ୍ଣଚ୍ଛେଦ ପଡିବ ତମେ କହିଥିଲ ପରା ଡାକି, ଆମେ ଖୁସିରେ ହେଲୁ ବିଭୋର, ଗଲୁ ଭୁବନେଶ୍ୱର, ବାଣ ଫୁଟେଇ ନାଚିଦେଲୁ ହାତ ଗୋଡକୁ ଟେକି। ଏବେ କିଆ ମନା କରୁଛ, ଏବେ କିଆ ମନା କରୁଛ? କହିଲା ବେଳକୁ ଅଙ୍ଗନବାଡି ଦିଦିକି ଦଉଛ ଡାକି, ଆମ ତିନି ଦଫା ଦାବି ପୂରଣ କର, ଆମେ ତିନି ଦଫା ଦାବି ପୂରଣ କର। ଏ ବିପ୍ଳବର ବନି ଜଳି ଜଳି ଆଜି ଯାଉଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ଔଷଧ ବାଣ୍ଟିବି, ଡ୍ରେସ ବାଣ୍ଟିବି, ବାଣ୍ଟିବି ପୁଣି ମୁଁ ବହି। ଔଷଧ ବାଣ୍ଟିବି, ଡ୍ରେସ ବାଣ୍ଟିବି, ବାଣ୍ଟିବି ପୁଣି ମୁଁ ବହି। ଜନ୍ମଦିନରେ ରେଗୁଲାର ହେଲୁ ମିଛରେ ଦେଲ ଯେ କହି, ଜନ୍ମଦିନରେ ରେଗୁଲାର ହେଲୁ ମିଛରେ ଦେଲ ଯେ କହି, ବାଧ୍ୟ ହୋଇ ଆମେ ତାଲା ପକେଇଲୁ, ବାଧ୍ୟ ହୋଇ ଆମେ ତାଲା ପକେଇଲୁ। ଆଉ ପାରିଲୁନି ସହି, ଆଉ ପାରିଲୁନି ସହି, ଏ ଆଖିର ଲୁହରେ ଓଡ଼ିଶା ଭବିଷ୍ୟତ ଜଳିବାକୁ ସିନା ଯାଉଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ଏତେ କଷ୍ଟ କଲେ ମାସକୁ ମତେ ମିଳୁଛି ଅଳପ ଟଙ୍କା, ଏତେ କଷ୍ଟ କଲେ ମାସକୁ ମତେ ମିଳୁଛି ଅଳପ ଟଙ୍କା। ବଜାରକୁ ଯାଏ ବ୍ୟାଗଟେ ଧରି କିଣେ ଖାଲି ଲୁଣ ଲଙ୍କା, ବେଳେ ବେଳେ ମୋର ଭୋକିଲା ପେଟଟି ପଡି ରହିଥାଏ ଫାଙ୍କା, ବେଳେ ବେଳେ ମୋର ଭୋକିଲା ପେଟଟି ପଡି ରହିଥାଏ ଫାଙ୍କା। ଏଇ ପିଲାଙ୍କ ମୁହଁକୁ ଚାହିଁ ଚାହିଁ ଯା ଆଜି ଯାଏ ସ୍କୁଲ ମୁଁ ଯାଉଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ବହୁତ ପିଲାକୁ କମ ଶିକ୍ଷକ ଏଠି ଗୁଣାତ୍ମକ ଶିକ୍ଷା ଫସର, ବହୁତ ପିଲାକୁ କମ ଶିକ୍ଷକ ଏଠି ଗୁଣାତ୍ମକ ଶିକ୍ଷା ଫସର। ଆଠ ଦିନ ହେଲା ପିଲାଙ୍କର ପାଠ ପଢା ନାହିଁ, ତମ ଉପରେ ଟିକେ ବି ପଡିଲାନି ଅସର। 2024 ସ୍ୱପ୍ନ ବିଫଳ ହେବ, ଆମେ ଏମିତି କରିବୁ ପ୍ରେସର, ଆମେ ଏମିତି କରିବୁ ପ୍ରେସର। ଆମ ତିନି ଦଫା ଦାବି ପୂରଣ ଆଶାରେ ମୁଁ ଅନୁରୋଧ କରି ରହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ଆପଣଙ୍କୁ ଶେଷରେ ଅନୁରୋଧ କରି ରହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି।